ଅଛି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀ ମା ଦୁର୍ଗାଙ୍କ ପୂଜା, ମା ଦୁର୍ଗାଙ୍କ ପୂଜାରେ ମୁଁ ଆଜି ଯାଉଛି ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ। ଆପଣଙ୍କୁ ମୁଁ ଦେଖାଇବି କେମିତି କ'ଣ ସେଠି ପୂଜା ଅର୍ଚ୍ଚନା ହେଉଛି, ଏରିଆର କ'ଣ କେମିତି ଅଛି ସିଚୁଏସନ୍ ଆପଣଙ୍କୁ ଦେଖାଇବି। ପୋଖରୀ ଦେଖୁଛନ୍ତି ସେ ରୋଷେଇ ଘର, ଦେଖନ୍ତି ଏଠି ମାଆଙ୍କର ପ୍ରସାଦ ରୋଷେଇ ହେଉଛି ଭିତରେ ଦେଖିବେ ଯେଉଁ କାଠ ପାଠ ରହିଛି ରୋଷେଇ ହେବା ପାଇଁ, ପ୍ରସାଦ ରୋଷେଇ ହେବା ପାଇଁ, ବର୍ତ୍ତମାନ ପୂଜା ପାଇଁ ସବୁ ଦୋକାନ ବଜାର ସବୁ ବସିଛନ୍ତି ଲୋକମାନେ, ଏଠି ବସିବା ପାଇଁ ତା କମିଟି ଲୋକ ବନା ହେଇଛି।